ଆମେ ଏବେ ସବେ ମିଶିକି ବାହାରି ପଡ଼ିଲୁ ସାନ ଘାଗରା ୱାଟରପୁଲ୍। ସାନ ଘାଗରାରେ କ'ଣ କଲୁ, କ'ଣ ଦେଖିଲୁ, କ'ଣ ବୁଲିଲୁ ଆପଣମାନଙ୍କୁ ନିହାତି ଏଇ ମିନି ବ୍ଲଗ୍ରେ କହିବି। ଆମେ ଆରମ୍ଭ କରିଦେଲୁ ଖଟା ପାଖରୁ। ଖଟା ତ ଆମକୁ ବହୁତ ଭଲ ଲାଗୁଥିଲା। ଆମକୁ ବୁଲି ବୁଲି ଖାଇବା ପାଇଁ ଖଟା ଆମେ ଆଚାର ଏଠୁ ନେଇଗଲୁ। ଏଠି ଫ୍ରୁଟ୍ସ ବି ମିଳୁଥିଲା ଝାଲମୁଢ଼ି ସହ ଆମେ ଧରିକି ଗଲୁ ଭାରି। ଆଉ ଏଠି କିଛି ଗଛ ଲଗା ହେଇଥିଲା, ଫୁଲ ଗଛ। ମୁଁ ତାକୁ ମୋବାଇଲରେ ଭିଡ଼ିଓ କରିଦେଇଥିଲି। ଏବେ ଆମେ ପହଞ୍ଚିଗଲୁ ୱାଟରପୁଲ୍ ପାଖରେ। ୱାଟରପୁଲ୍ର ଦୃଶ୍ୟ ବହୁତ ନିଆରା। ଆପଣମାନେ ନିଶ୍ଚିନ୍ତ ବୁଲି ଆସନ୍ତୁ ଆଉ ଦେଖିବେ। ଆମ ଘରଠୁ ତ 200 କିଲୋମିଟର କେଉଁଝର। ଆଉ ଆପଣମାନେ ଆମେ ତ ଆସିଥିଲୁ ବୁଲି, ବହୁତ ଭଲସେ ଏନ୍ଜୟ କଲୁ। ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ ବି କରନ୍ତୁ ଆଉ ଦେଖନ୍ତୁ। ଏଠି ଆମେ ବାହାରି ଆସିଲୁ। ଏବେ ଗୋଟିଏ ବନ୍ଧ ପଡ଼ିବ ମଝିରେ, ଚତୁଃପାର୍ଶ୍ୱରେ ବନ୍ଧ। ସେଠି ବୋଟିଂର ବ୍ୟବସ୍ଥା ବି ଅଛି। ଆଉ ଆମେ କିଛି ଫଟୋ ଉଠାଇ ନେଲୁ ସମସ୍ତେ ମିଶିକି। ଆଉ ଏବେ ଆମେ ବୋଟିଂ କରିବାକୁ ଲାଗିଯାଇଛୁ। ମୁଁ ତ କେବେ ବୋଟିଂ କରିନି, ଫାର୍ଷ୍ଟ ଟାଇମ୍ ମୋର ବୋଟିଂ। ଆଉ ମୁଁ କେବେ କେଉଁଠି ବସିନି ବୋଟିଂରେ। ଆଉ ଦେଖନ୍ତୁ ଏବେ ଆମେ ବୋଟିଂ କରୁଛୁ, ମୋ ପୁଅ, ପୁତୁରା, ବୋହୂ, ହର ହର ଶମ୍ଭୁ। ଆମେ ଭୋଳା ବାବାଙ୍କୁ ଏମିତି ପାଣି ଚାରିପାର୍ଶ୍ୱ ପାଣି ଭିତରେ ଭେଟିବୁ ଭାବି ପାରିନଥିଲୁ। ଆମେ ତାଙ୍କ ଚାରିପାର୍ଶ୍ୱ ବାହାରେ ବୋଟିଂ କରୁଛୁ। ଆଉ ବୋଟିଂ କରିବା ବହୁତ ନିଆରା। ଆଉ ଭଗବାନଙ୍କୁ ପ୍ରଣାମ କରି ନେଉଛୁ। ତାଙ୍କର କୃପା ନଥିଲେ, ମା ତାରିଣୀଙ୍କ କୃପା ନଥିଲେ ଆମେ ଆସିପାରିନଥାନ୍ତୁ କି ଆମେ ସବୁ ଦେଖିପାରିନଥାନ୍ତୁ। ଆଉ ମା ତାରିଣୀଙ୍କର ମୋର ଏତେ ବାଧାବିଘ୍ନ ଥାଇ ବି ମୁଁ ତାରିଣୀ ଆସିପାରିଲି, ସେଇଟା ମା ତାରିଣୀଙ୍କର କୃପା। ଏବେ ଆମେ ସେଠୁ ବାହାରିବୁ। ଭୋକ କଲାଣି ଜୋରସେ, ଟିକେ ଭଜନ ପାଇଁ। ଫଟୋ ଦୁଇଟା ଉଠାଇଦେଲୁ। ପୁଣି ଭଜନ ପାଇଁ ଗୋଟେ ହୋଟେଲକୁ ଗଲୁ ଯେ ଖାଇବା ବହୁତ ବକବାସ୍, କିଛି ଖାଇବା ଟେଷ୍ଟ ନଥିଲା। ଆଉ ଶାଗ ଜମା ସିଝିନି, ଏମିତି ଆଉ ଡାଲି ଜମା ନାହିଁ, ପାଣିଆ ଡାଲି। ଏବେ ଆମେ ଘରକୁ ବାହାରିଲୁ ସମସ୍ତେ ଖାଇକି। ସେଠି ଭୋକ ଲାଗୁଥିଲା, ଜଲ୍ଦି ଖାଇକି। ଏମିତି ସବୁ ଦେଖିବା ପାଇଁ ମୋ ମିନି ବ୍ଲଗ୍କୁ ବହୁତ ଭଲ ପାଇବା ଦରକାର।